नमस्ते भलो था समझते। तो दोस्तों आप देख रहे हो अभी हम लोग का गोल्फ पार्क में मीटिंग है मैकेनिक महासंघों का। तो इधर हम लोग का अभी फीस्ट वगैरह हो रहा है, खाना वाना खाएंगे और मीटिंग होगा। तो चलिए अंदर देखते हैं कितना मैकेनिक भाई लोग आया है, तो उन लोग को दिखाएंगे आप लोग को। और आज इधर घाटों में खाने में घाटों बना हुआ है, तो उसको भी दिखाएंगे। कितना मिस्त्री भाई लोग आए हैं उन लोग को भी आप लोग को दिखाएंगे। तो चलिए देखते हैं। जय बाबा विश्वकर्मा जो ओडिशा मेकानिक महासंघ गठन हे ये पर्यायर चली तारी भितर आमर किसी मेकानिक भाई जो देहांत कर बर्तमान आमर दोछगिरी जो देहांत होते निराकार भाई आम शोकसभा करूँ। पर मुहूर्त जड़े कलाहांडी जिलार देवराज गौड़ और पारादीप अंचल जड़े वरिष्ठ मेकानिक जोटा जी गुरु राव देहांत होता बर्तमान श्रद्धांजलि देवा सहित आम वीर प्रार्थना करवा। बता भाई अनुरोध कर चल धन्यवाद। जय बाबा विश्वकर्मा आम जगतसिंहपुर जिले में कार्य करुवा समस्त मेकानिक भाई मानक अभिनंदन एवं आगामी दिन में आमर महासंघ किपरि गढ़ी तोलिबा से समस्त को आह्वान करुच्ची। विशेषकर यही 3-4 मास हम ओडिशा महासंघ नाम एक महासंघ गठनर पर्याय चली समस्त जिले में प्राय यही पर्याय जारी रही। तेणु बर्तमान आम जगतसिंहपुर जिले में कार्य चली फर्म पूरण जो महासंघर फर्म आसी पूरण किंतु विलंब होती बर्तमान आज जो बैठक गुरुत्व बहन करुच्ची कहीं जिला स्तरीय समस्त मेकानिक जमी साइकेल मेकानिक ठारू नहीं पंप मेकानिक ओल्डर फिटर विभिन्न बेसरकारी कंपनी जो मैंने भी अच्छा मेकानिक भाव में कार्य कर भी सहयोग करें। गाड़ी 4 व्हीलर 2 व्हीलर हो कि बड़ गाड़ी हो समस्ते मेकानिक को लेकिन महासंघ गठन कर पर्याय जारी रही। तेणु मुख्य जिनस हूँ गोटे मेकानिक जो कम करुच्ची तार स्वाभिमान सहित कम करुच्ची जो आज पर्यंत से केवे कहा पाखे हाथ पातिनी कि दाबी और उपस्थापन करनी जो समस्त महासंघ गढ़ी तोड़ा बेले मेकानिक महासंघ आज विलंब हो। तेणु समस्त अनुभव करूँ जो मैंने स्वाभिमानी लोक से क्या हाथ पातती ना कि कौन रिक्वेस्ट अनुरोध कर सहानुभूति चाहती ना किंतु समय आसी तार परिवर्तन होपण अनुभव करुवे। आम ये दोछकी जड़े गोटे गाड़ी कम करुवा बेले गोटे मेकानिक भाई गाड़ी कम करने को गाड़ी मालिक जो ड्राइवर डाकिक ने से गाड़ी तले पशि कम कर असावधान बस्त कौन कारण भूल जो गाड़ी चढ़ीगला मरीगला
ପରେ ଆପଣମାନେ ଅନୁଭବ କରିଥିବେ ଯେଉଁମାନେ ସେଦିନ ମେଡ଼ିକାଲରେ ଥିଲେ, ନା ସେ ଗାଡ଼ି ମାଲିକ ତା ପାଖରେ ଠିଆ ହେଇଥିଲା, ନା ସେ ଗାଡ଼ିର ଡ୍ରାଇଭର ତାକୁ ମେଡ଼ିକାଲ ନେଇକି ଯାଇଥିଲା। କିଏ ଠିଆ ହେଇଥିଲେ? ସେଇ ବଜାରରେ କାମ କରୁଥିବା କିଛି ମେକାନିକ ଭାଇ ତାକୁ ଟେକିକି ନେଇଥିଲେ ସେ ମେଡ଼ିକାଲକୁ। ପର ମୁହୂର୍ତ୍ତରେ ତାର ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଏବଂ ପର ମୁହୂର୍ତ୍ତରେ ସାରା ଓଡ଼ିଶାରୁ ମେକାନିକ ଭାଇ ସହାୟତା ରାଶି ପ୍ରଦାନ କରି ତାର ଗୋଟେ 3 ବର୍ଷର ଛୋଟିଆ ପୁଅ ତା ନାଁରେ ଫିକ୍ସ ଡିପୋଜିଟ୍ କରି 1.5 ଲକ୍ଷ ଟଙ୍କାର ଅର୍ଥ ରାଶି ଆମ ମହାସଂଘ ଅଲ୍ ଓଡ଼ିଶା ମେକାନିକ ମହାସଂଘ ତରଫରୁ ଆମେ ତାକୁ ଗଦପୁର ଯେଉଁ ୟୁକୋ ବ୍ୟାଙ୍କ ଶାଖାରେ ଆମେ ପ୍ରଦାନ କରି ତାଙ୍କୁ ଷ୍ଟେଟ୍ ଯେଉଁ ଫିକ୍ସ ବଣ୍ଡଟି ତାଙ୍କ ମା ହାତରେ ପ୍ରଦାନ କରିକି ଆମେ ଆସିଲେ। ଏ କେଡ଼େ ଗର୍ବର କଥା କହିଲେ। କାହାରି ଠାରୁ ଆମେ ନା ସରକାରୀ ସହାୟତା ନା କାହା ଅନୁଦାନ ନେଇ ଆମେ ନିଜେ ସହାୟତା ପ୍ରଦାନ କରି ଗୋଟେ ପିଲାର ତାର ଗୋଟେ ବାପ ଝିଅ ପୁଅର ଭବିଷ୍ୟତ ବନେଇବାକୁ ଆମେ ଦେଇ ଆସିପାରିଲେ। କିନ୍ତୁ ଏଇ ପର୍ଯ୍ୟାୟକୁ କେମିତି ଆମେ ଆଗକୁ ଜାରି ରଖିବା ଏବଂ ଆଜି ସେ ନିରାକାର ଭାଇର ବିପଦ ଦିନ ପଡ଼ିଥିଲା, କାଲି ଆମର ପଡ଼ିବନି ବୋଲି କିଛି ମାନେ ନାହିଁ। ତେଣୁ ସମସ୍ତେ ମେକାନିକ ଭାଇ ଏକାଠି ହେଇ ସାନ ବଳ କି କ'ଣ ଉଚ୍ଚ ନିଚ ସେ ଜିନିଷ ପାତରଅନ୍ତର ନ କରି ଆମେ କେମିତି ସବୁ ମେକାନିକ ସମାଜକୁ ଆମେ ତ ହଁ ଆମେ କାମ କରୁଛେ, ଆମ ପରିବାର ପାଇଁ କାମ କରୁଛେ, କିଛି ଅର୍ଥ ରୋଜଗାର କରୁଛେ, ଆମେ ସ୍ୱାବଲମ୍ବୀ ହେଉଛେ, ଠିକ୍ ଅଛି। କିନ୍ତୁ ଯେହେତୁ ଆମେ ଗୋଟେ ବିଶ୍ୱକର୍ମାଙ୍କର ମାନେ ଭଗବାନଙ୍କର ଆମେ କର୍ମକୁ ଆଦରିଛେ ଏବଂ ଯେଉଁ କର୍ମକୁ ଆମେ ଭଗବାନ ଭାବୁଛେ, କଳାକୁ ଆମେ ଚନ୍ଦନ ଭାବୁଛେ ଏବଂ ଆମର ଯେଉଁ ସାଥୀ ପାଇଁ କିଛି ଆମର କରିବାର ଅଛି ବା ଆମର ସାଥୀର ଯେଉଁ ପରିବାର ପାଇଁ ଭବିଷ୍ୟତ ପାଇଁ ଆମର କିଛି କରିବାର ଅଛି, ସେଥିପାଇଁ ଆମେ ସମସ୍ତେ ଏକ କେମିତି ମନୋବୃତ୍ତି ହେବା, ସବୁ ବଜାରରେ ଯେଉଁଠି ଭାଇ ମେକାନିକ ଭାଇମାନେ ରହୁଛନ୍ତି ତାଙ୍କ ଭିତରେ ସଚେତନତା କେମିତି ସୃଷ୍ଟି କରିବା, ଏ ସମ୍ବନ୍ଧରେ ବର୍ତ୍ତମାନ ଆମର ଆଭିମୁଖ୍ୟ ହେଉଛି ଆଜି ବୈଠକରେ ଜିଲ୍ଲା ସ୍ତରୀୟ ଏକ କମିଟି ଗଠନ କରିବା। ଯେଉଁ କମିଟିରେ ଆମର ଯେକୌଣସି ପ୍ରଥମ ଜିନିଷ ହେଉଛି ଆର୍ଥିକ ଯଦି ଆମେ ଯେଉଁ ଅର୍ଥନୀତିକୁ ଆମେ ଠିକ୍ ଭାବରେ ତାକୁ ପରିଚାଳନା କରିପାରିବା ତାହେଲେ ବିଶୃଙ୍ଖଳାର ଭବିଷ୍ୟତକୁ ଲକ୍ଷଣ ହିଁ ଦେଖାଦେବନି। ତେଣୁ ଅର୍ଥନୀତି ପାଇଁ ପ୍ରତ୍ୟେକ ବଜାରର ଯେଉଁ ମୁରବୀ ଶ୍ରେଣୀ ଭାଇମାନେ ଅଛନ୍ତି ତାକୁ ନେଇକି ଏକ ଯେମିତି ଆକାଉଣ୍ଟ ଖୋଲାଯିବ, କମିଟି ଭିତରେ ତାଙ୍କ ନାଁ ନିଆଯିବ ଏବଂ ତାପରେ ଯେଉଁମାନେ ସଭାପତି ରହିବେ ବା ଜିଲ୍ଲାର ଯେଉଁମାନେ ପ୍ରତିନିଧିତ୍ୱ କରିବେ ସେମାନେ ଆମର ଯେଉଁ ଓଡ଼ିଶା ସ୍ତରରେ ଯେଉଁ ରାଜ୍ୟ ସ୍ତରରେ ଯେଉଁ ମହାସଂଘଟି ହେବ ଆମ କିଛି ଭାଇ ତା ଦେହରେ ବି ଯାଇ ପ୍ରତିନିଧିତ୍ୱ କରିବେ। ରାଜ୍ୟସ୍ତରୀୟ ଯେଉଁ ମହାସଂଘ ଭିତରେ କମିଟିରେ ସେଠି ସାମିଲ ରହିବେ ଏବଂ ସେଠିକାର ଯାହା ପ୍ରସ୍ତାବମାନ ଗ୍ରହଣ କରାଯିବ ବା ମହାସଂଘରେ ଯାହା ଗ୍ରହଣ କରାଯିବ ସେମାନେ ଆସିକି ଆମ ଜିଲ୍ଲା କମିଟି ସହିତ ଆଲୋଚନା କରିବେ ଏବଂ ଜିଲ୍ଲା କମିଟିରୁ ଆମର କେମିତି ଶୃଙ୍ଖଳାରେ ଚାଲିବ ଆମ ଜିଲ୍ଲା କମିଟିର ମତ ଅନୁମତି ନେଇକି ଆମେ ମହାସଂଘରେ ଉପସ୍ଥାପନ କରିବା। ଏମିତି ଯେମିତି ପରିପୂରକ ଭାବେ ସବୁ ଠିକ୍ଠାକ୍ ଚାଲିବ ସମାନ୍ତରାଳ ଭାବେ ସେ ଜିନିଷ ଆମେ କେମିତି ତାଙ୍କର ସୁବ୍ୟବସ୍ଥା କରିବା ସେଇ ତିନି ଭାବରେ ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଭାଇମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମତାମତ ଦେଇ ଯେ ସ୍ୱଇଚ୍ଛାରେ କାମ କରିବାକୁ ଚାହିଁବେ, ସ୍ୱେଚ୍ଛାସେବୀ ସେ କିଛି ମନୋବୃତ୍ତି ନେଇକି ଆଗକୁ କାମ କରିବାକୁ ଚାହିଁବେ, ଆମ ମେକାନିକ ଭାଇଙ୍କର ବା ମେକାନିକ ସମାଜର କିଛି ଉନ୍ନତି ପାଇଁ କାମ କରିବାକୁ ଚାହିଁବେ, ସେଇ ଭାଇମାନେ ଆଗକୁ ଆସନ୍ତୁ ଏବଂ ଗୋଟେ କମିଟି ଗଠନର ସମସ୍ତେ ମତାମତ ପ୍ରସ୍ତାବ ରଖନ୍ତୁ। ସେଥିପାଇଁ ମୁଁ ପ୍ରଥମ ଅନୁରୋଧ କରିବି ଅକ୍ଷୟ କୁମାର ସାହୁକୁ ସେ ଯେଉଁ ପ୍ରତ୍ୟେକ ବଜାରର ଭାଇମାନଙ୍କୁ ତାକୁ ପରିଚୟ ଦେବା ସହିତ ସେମାନେ କିଛି ମତାମତ ରଖିବାକୁ ଅନୁରୋଧ କରନ୍ତୁ। ବିଧାୟକ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ବିଶ୍ୱକର୍ମା ମୁଁ ସମସ୍ତ ଭାଇମାନଙ୍କୁ ବଡ଼ ଭାଇମାନଙ୍କୁ ନମସ୍କାର। ମେକାନିକ ଭାଇମାନଙ୍କୁ ମୁଁ ପ୍ରଥମେ କହୁଛି ଯେ କି ଯେତେବେଳେ କାମ ଫାମ କରୁଛନ୍ତି କୌଣସି ଆଲକୋହଲ ନିଅନ୍ତୁ ନାହିଁ। ତାପରେ ନିଜ ସେଫ୍ଟି ପ୍ରଥମେ ଆଗେ ଆମେ ରଖି କେମିତି ଇଏ କରିବା, ଗାଡ଼ି କାମ କଲାବେଳେ କୌଣସି ଜାମ୍ ଦେବା କି କୌଣସି ଉଠୁଛି କି ଯାହା ହଉ ସେଫ୍ଟିରେ କରିବା। ତାପରେ ମୁଁ ଗୋଟେ ସହିତ ଆଲୋଚନା କରିଛି, ଆଜି ଆମର କମିଟି ଫାଇନାଲ ହେଲା ପରେ ସେ ଇନ୍ସୁରାନ୍ସ କଥା ବି ମୁଁ ବାର ସବୁବେଳେ ପାଇଁ କହିଚାଲୁଛି। ଯେମିତି କରିବା ଆମର ଯେମିତି ସେଫ୍ଟି ରହିବ ଆଉ ଆମେ ଏକତା ବି ସବୁବେଳେ ରହିବାକୁ ଇଏ କରିବା ଧନ୍ୟବାଦ। ମୁଁ ରାହାମାର ରାଜୁ ଭାଇଙ୍କୁ ଅନୁରୋଧ କରୁଛି ମୋର ମେକାନିକ ଭାଇମାନଙ୍କୁ ନମସ୍କାର। ଆଉ ସମସ୍ତଙ୍କୁ କହୁଛି ସମସ୍ତେ ଟିକେ ଆଲକୋହଲ ନ ନିଅନ୍ତୁ ଭଲ ହେବ, କାହିଁକି ନା ବହୁତ ଲୋକ ଆଲକୋହଲ ନେଇକି କାମ କରୁଛନ୍ତି, ଆମକୁ କଷ୍ଟମର ମାନେ ବି ମାନେ ରିଜିଟ୍ ହେଇଯାଉଛନ୍ତି। କାରଣ
ଆପଣ କେତେ ମିସ୍ତ୍ରୀ ଅଛନ୍ତି ଆଗେ ଆଲକୋହଲ ନେବେ ତାପରେ କାମ କରିବେ। ଆମ ଭିତରେ ବହୁତ ଲୋକ ଅଛନ୍ତି ଏଥିରେ ଯୋଉ ଆଲକୋହଲ ନ ନେଇକି ବି କାମ କରୁଛନ୍ତି, ସେମାନେ ଭଲ କାମ କରୁଛନ୍ତି। ଆମେ କାହିଁକି ନେଇକି କାମ କରିବା? ଆମେ ଭଲସେ କାମ କରିବା, ବିହେଭ୍ ଠିକ୍ କରିବା କଷ୍ଟମର ସାଙ୍ଗରେ, ଆଉ ସବୁ ପ୍ରକାର ଯେମିତି ସୁବିଧାରେ କଷ୍ଟମରକୁ ଆମେ କେତେ ଖାଉଛୁ, କ'ଣ କରୁଛୁ, କୋଉଠୁ ଖାଉଛୁ, ସେସବୁ ବିଷୟରେ ବି କୁହନ୍ତୁ ନାହିଁ। କାହିଁକି ନା ଆମେ ଲେଥରୁ କେତେ ପଇସା ପାଉଛୁ, କୋଉ ପାର୍ଟସରୁ କେତେ ପାଉଛୁ, ଏ କଷ୍ଟମରକୁ କେତେ ବି ନିଜର ହୁଅନ୍ତୁ କିନ୍ତୁ ତାଙ୍କୁ ଏ କଥା ଜଣାନ୍ତୁ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ। ଧନ୍ୟବାଦ। ମୁଁ ବର୍ତ୍ତମାନ ରବି ନାରାୟଣ ଜେନା ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ଦିଅନ୍ତୁ। ଜୟ ବାବା ଋଷିପତି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ହେଉଛି କ'ଣ, ଆମର ତ ମେକାନିକ ସଂଘ ହେଲା, କିନ୍ତୁ ଆମେ ଯୋଉଟା ଫାଇନାଲ କରିବା, କିଛି ଭାଇ ଆମେ ଖାତା ସାଇନ୍ ମାରିବାକୁ ଯାଇଥିଲୁ, ସେମାନେ ଦୋଷକି ଭାଇମାନେ କିଛି କହିଲେ ଯେ କି ଗୋଟିଏ ଦିନ ଆମେ ବନ୍ଦ କରିବା ନାହିଁ। ମୁଁ ବି ସେ କଥା ଆଜି ଅକ୍ଷୟ ସାହୁଙ୍କୁ ଜଣାଇଥିଲି। ଅକ୍ଷୟ ସାହୁ କହିଲେ ଆମର ମିଟିଂ ହେଲା ପରେ ଆମେ ଯାହା ଫାଇନାଲ କରିବା। ଦ୍ୱିତୀୟରେ ଆମର ଯୋଉ ନିରାକାର ଭାଇ ଚାଲିଗଲେ, ଆମେ ଯେହେତୁ ସମସ୍ତେ ଆଲୋଚନା ହେଇକି ଭଲ ମନ୍ଦ ଯିଏ 5 ଟଙ୍କା 3 ଟଙ୍କା ଯୋଉ ଆମେ ଦେଲେ, କିନ୍ତୁ ତାପରେ ଯୋଉ କଳାହାଣ୍ଡିରେ ଆମର ଭାଇଟି ଚାଲିଗଲେ, ଆମେ ବି ତାଙ୍କ ପାଇଁ କିଛି ଆଦାୟ କରିକି କିଛି ବି ପଠେଇ ଦେଇଛନ୍ତି। କିନ୍ତୁ ଯେହେତୁ ଆମର ପୁରୁଣା ଲୋକଟି ଗୁରୁ ଭାଇ, ତାଙ୍କ ପାଇଁ ମୁଁ ଆଲୋଚନା କରିଥିଲି, କିନ୍ତୁ ତାଙ୍କ ପାଇଁ ବି କିଛି ହେଇପାରିନି। ଆଉ ଯେକୌଣସି ଆମେ ଭାଇ ଗୋଟେ ଚାଲିଗଲା, ଭଲ ମନ୍ଦ କଲା, ଯେ ଯାହା ଆମେ କରିବା ଆମେ ସବୁ ଭାଇ ଆଲୋଚନା କରିକିରି କରିବା। ଯେ କି ସେ କଳାହାଣ୍ଡି ଭାଇ ଚାଲିଗଲେ, ତାଙ୍କ ପାଇଁ କିଛି ମୁଁ ନାଲୁଗାଁରେ ଆଲୋଚନା କରିଥିଲି, କିଛି ଭାଇ ବି ଅଲରେଡି ପଇସା ତାଙ୍କୁ ପଠେଇ ଦେଇଥିଲେ। କିନ୍ତୁ ଯେହେତୁ ଗୁରୁ ଭାଇ ଆମର ପୁରୁଣା ଲୋକ, ତାଙ୍କ ପାଇଁ କିଛି ବି ହେଇପାରିଲାନି। ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମୋର ମେକାନିକ ଭାଇମାନେ ଏବଂ ସାମ୍ନାରେ ଉପସ୍ଥିତ ବଡ଼ ଭାଇମାନଙ୍କୁ ମୋର ନମସ୍କାର ଏବଂ ସାନ ଭାଇମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଅଲ୍ ଓଡ଼ିଶା ମେକାନିକ ସଂଘର ଦ୍ୱିତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହେଉଛି। ଏ ଅନୁଷ୍ଠିତ ଅଧିବେଶନର କାରଣ ହେଉଛି ଆମେ କେମିତି ଏକତା ବଜାୟ ରଖି ଆଉ ମେକାନିକ ଭାଇମାନଙ୍କ ଭିତରେ ପରସ୍ପର ସ୍ନେହ ଶ୍ରଦ୍ଧା ରଖି ଭାଇଚାରା ସୃଷ୍ଟି କରିବା। ଆମେ ମେକାନିକ ଭାଇମାନେ ଏକତ୍ରିତ ହେବା ପାଇଁ ପ୍ରଥମେ ଆମର ଦରକାର ଏକତା ଏବଂ ମାନଦଣ୍ଡ, ଯେଉଁଟା ଆମ ପାଖରେ ଏବେ ବି ଏକତା ଭରପୁର ରହିଛି, କିନ୍ତୁ ମାନଦଣ୍ଡ ଆମ ପାଖରେ କିଛି ନାହିଁ। ଆପଣମାନେ ଜାଣିଥିବେ ପାରାଦ୍ୱୀପ ହେଉଛି ପ୍ରବେଶର ପଥଦ୍ୱାର, ଯେଉଁଠି ହଜାର ହଜାର ଗାଡ଼ି ପ୍ରବେଶ କରୁଛି ଏବଂ ବହୁତ ପଣ୍ୟଦ୍ରବ୍ୟ ବାହାରକୁ ରପ୍ତାନି ହେଉଛି। ଓଡ଼ିଶାର ନୁହେଁ, ଭାରତରେ 1 ନମ୍ବର ହେଉଛି ପାରାଦ୍ୱୀପ। ଯେଉଁ ଗାଡ଼ିରେ ମାଲ ଆସୁଛି, ସେ ମାଲ କାମ କରିବା ପାଇଁ ଯେଉଁ ମେକାନିକମାନେ ନିୟୋଜିତ ଅଛନ୍ତି, ନା ତାଙ୍କର ଅଛି, ତାଙ୍କ ପ୍ରତି ନା ଅଛି ସରକାରଙ୍କର ଦରଦ, ନା ଅଛି ସାଧାରଣ ପ୍ରଶାସନଙ୍କ ଦରଦ। ଆଜି ସମୟ ଆସିଛି ଆମେ ଭାଇମାନେ ସେମାନେ ଏକତ୍ରିତ ହେବା, ଆମର ହାତ ମୁଠାକୁ ଟାଣ କରି ପ୍ରଗତିର ପଥକୁ ଆଗେଇ ନେବା ହେଲେ ପ୍ରଥମେ ଏକତା ଏବଂ ମେମ୍ବର। ଯେଉଁ ଭାଇମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ତାଙ୍କ ମନ ଭିତରେ ଆଗଭର ରଖିଛନ୍ତି, ସେମାନେ ଦୟାକରି ତାଙ୍କ ନାମ ଦିଅନ୍ତୁ। ଆଜି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟିର ପରିଚାଳନା ନେଇ ଅଲ୍ ଓଡ଼ିଶା ମେକାନିକ ସଂଘ ତାଙ୍କର କାର୍ଯ୍ୟକାଳକୁ ଆଗକୁ ଜାରି ରଖିବେ। ଆଉ କିଛି ଫର୍ମ ମଧ୍ୟ ଆପଣ ଭାଇମାନଙ୍କ ଭିତରେ କିଛି ପୂରଣ କରିଛନ୍ତି, ଆଉ କିଛି ପୂରଣ କରିନାହାନ୍ତି। ପ୍ରଥମେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କର କିଛି ଯଦି କହିବାର କାହାର ଅଛି, ଆପଣ ଆସି ଖୋଲା ଷ୍ଟେଜରେ କୁହନ୍ତୁ ଏବଂ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ଆପଣ ବକ୍ତବ୍ୟ ଦେବାକୁ ଯେଉଁମାନେ ଚାହୁଁଛନ୍ତି ଦୟାକରି ହାତ ଦେଇ କୁହନ୍ତୁ, ସେମାନଙ୍କ ନାଁ ଗୋଟା ଗୋଟିକି ଡାକିବେ।